କମିପାରେ ପିଆଜ ଦର। ଇଜିପ୍ଟରୁ ଆମଦାନୀ କରାଯାଉଛି ପିଆଜ। ପିଆଜ ଦର ଏବେ 80 ଟଙ୍କା ଟପିଲା ବେଳେ ଏହାକୁ ଖାଉଟିଙ୍କୁ ଏବେ କନ୍ଦାଉଛି। ତେବେ ଏବେ ଆସିଛି ଖାଉଟିଙ୍କ ପାଇଁ ଖୁସି ଖବର, କାରଣ ଆଗକୁ କମିବାରେ ପିଆଜ ଦର। ଇଜିପ୍ଟରୁ ସରକାର ଆମଦାନୀ କରିଛନ୍ତି ପ୍ରାୟ 1,20,000 ଟନ୍ ପିଆଜ। ଏହା ଗତକାଲି ଦେଶରେ ପହଞ୍ଚି ସାରିଥିଲା ବେଳେ ଖୁବ୍ ଶୀଘ୍ର ସାରା ଦେଶର ବଜାରରେ ଏହା ମିଳିବ, ଫଳରେ 100 ଟଙ୍କା ଛୁଇଁଥିବା ପିଆଜ ଦର କମିବ ବୋଲି ଆଶା କରିଛି ସଂଘ। ଗତ ମାସର ଅନିୟତତା ବର୍ଷା ଫଳରେ ଦେଶର ପିଆଜ ଉତ୍ପାଦନ ପ୍ରଭାବିତ ହୋଇଥିଲା, ତେଣୁ ବଜାରରେ ପିଆଜର ଅଭାବ ସୃଷ୍ଟି ହୋଇଥିଲା। ବାଙ୍ଗାଲୋର ମହାରାଷ୍ଟ୍ରର ନାସିକାନ୍ଦ୍ରର କର୍ଣ୍ଣୁଲରୁ ମୁଖ୍ୟତଃ ପିଆଜ ଆସିଥାଏ, ହେଲେ ଏଥର ଅନିୟମିତ ପିଆଜ ବର୍ଷା ପିଆଜ ଉତ୍ପାଦନକୁ ବେଶ୍ କମାଇ ଦେଇଛି। ଅନ୍ୟପଟେ ଡିସେମ୍ବର ପ୍ରଥମ ସପ୍ତାହରେ ଦେଶ ନୂଆ ପିଆଜ ଉତ୍ପାଦନ ହୋଇଯିବ, ଫଳରେ ଆଉ ପିଆଜର ଅଭାବ ରହିବ ନାହିଁ ବୋଲି ଆଶା କରାଯାଉଛି। ଗତ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ସହରରେ ପିଆଜ ଦର 90ରୁ ଅଧିକ ରହିଛି, ଫଳରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଖାଉଟି। ଓଡ଼ିଶାରେ ଦୈନିକ ପ୍ରାୟ 600ରୁ 700 ଟନ୍ ଅର୍ଥାତ 6 ଲକ୍ଷରୁ 7 ଲକ୍ଷ କିଲୋଗ୍ରାମ ଯାଏ ପିଆଜ ବିକ୍ରି ହୋଇଥାଏ। ଏବେ ମାତ୍ର 2ରୁ 2.5 ଲକ୍ଷ କିଲୋଗ୍ରାମ ଯାଏ ପିଆଜ ବିକ୍ରି ବୋଲି ଜଣାପଡ଼ିଛି।